ପୁଣି ଫେଲ୍ ମାରିଲା ସରକାରଙ୍କ ଆମ୍ବୁଲାନ୍ସ ସେବା ଯୋଜନା। ପାଣିରେ ବୁଡ଼ି ଗୁରୁତର ହୋଇଥିବା ରୋଗୀଙ୍କୁ ମିଳିଲାନି ଆମ୍ବୁଲାନ୍ସ ସେବା। ନଡ଼ା ବିଛାଇ ଟ୍ରଲି ରିକ୍ସାରେ 15 କିଲୋମିଟର ହସ୍ପିଟାଲକୁ ଆସିଲା ରୋଗୀ। ମାତ୍ର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲା ପରେ ଘରକୁ ଶବ ସେହି ଟ୍ରଲିରେ ଫେରିଲା। ତେବେ ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ି କାହା ପାଇଁ? ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତରେ। ଅଭାବନୀୟ ଦୃଶ୍ୟ। ଜଣେ 75 ବର୍ଷ ରୁ ବୃଦ୍ଧା ପାଣିରେ ବୁଡ଼ି ଗୁରୁତର ହୋଇଥିବା ବେଳେ ତାଙ୍କୁ ଭୁଟଭୁଟି ରିକ୍ସାରେ ବସ୍ତା ମେଡିକାଲକୁ ଆଣିବା ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ସାହାଡ଼ା ଗ୍ରାମର ସ୍ୱର୍ଗତ ବାଇଧର ବୋରଙ୍କ ସ୍ତ୍ରୀ ସରସ୍ୱତୀ ବୋର, 75 ବର୍ଷ, ସକାଳ ସମୟରେ ଶୌଚ ହେବାକୁ ପୋଖରୀକୁ ଯାଇଥିବା ବେଳେ ଗୋଡ଼ ଖସିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ପରିବାର ପକ୍ଷରୁ ପୋଖରୀରୁ ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲ ଆଣିବାକୁ ଗାଡ଼ିଟିଏ ଯୋଗାଡ଼ ହୋଇପାରିନଥିଲା। ତେବେ ଶେଷରେ ଗ୍ରାମର ଏକ ଭୁଟଭୁଟି ରିକ୍ସାରେ ନଡ଼ା ପକାଇ ବୃଦ୍ଧାଙ୍କୁ ମେଡିକାଲ ଆଣିଥିଲେ ମଧ୍ୟ ବୃଦ୍ଧାଙ୍କ ମୃତ୍ୟୁ ହୋଇସାରିଥିଲା। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସରକାରଙ୍କ ମହାପ୍ରୟାଣ ଯୋଜନା? ଏନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବେଶ୍ ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଆଜ୍ ତକ୍ ଓଡ଼ିଶା।